ଆମେ ବେଳେବେଳେ କିଛି ନ ବୁଝି କିଛି ନ ସୁଝି ଅଯଥାରେ ଆମ ନିଜ ଲୋକ ହଉ କିମ୍ବା ଆମର କେହି ସାଙ୍ଗସାଥି ହଉ ଆମେ ତା ଉପରେ ଚିଲେଇ ଦିଅନ୍ତି, ଆମେ ତାକୁ ଗାଳି ଦିଅନ୍ତି, ବହୁତ କିଛି କଥା ଶୁଣେଇ ଦିଅନ୍ତି। ସେ ଆମ କଥାକୁ ଶୁଣିକି ସମ୍ପର୍କ ନ ଭାଙ୍ଗିବା ପାଇଁ ସେ ନୀରବ ରହିଯାଏ, ସେ ଆମକୁ କିଛି ଉତ୍ତର ଦେଇନଥାଏ। କାହିଁକି ନା ସମ୍ପର୍କଟା ଭାଙ୍ଗି ନଯାଉ। ଆମେ ରାଗରେ ବଶବର୍ତ୍ତୀ ହେଇକି ଆମେ ତାକୁ ଯାହା ପାର୍ତା କହିଦେଇଥାନ୍ତି, କିନ୍ତୁ ତାକୁ ବହୁତ ଆଘାତ ହେଇଥାଏ। ସେ କିନ୍ତୁ ନୀରବ ରହିଥାଏ, କାହିଁକି ନା ସମ୍ପର୍କଟା ଭାଙ୍ଗି ନଯାଉ। ସେଇଥିପାଇଁ ତ କହିବା ଲୋକ କେମିତି ଜାଣିବ ଶୁଣିବା ଲୋକକୁ ତା କଥା କେତେ କଷ୍ଟ ହେଇଛି। କହିବା ଲୋକ କେମିତି ଜାଣିବ ତା କଥାଟା ଆଉ କାହାକୁ କେତେ ଆଘାତ ଦେଇଛି। କହିବା ଲୋକ କେମିତି ଜାଣିବ କ୍ରୋଧର ବଶବର୍ତ୍ତୀ ହେଇ ସେ କହିଥିବା ପ୍ରତିଟି କଥା ତା ଛାତିରେ ଛୁରୀ ଚାଲିଗଲା ଭଳିଆ ଲାଗିଥିବ ଯିଏ ସେ କଥାକୁ ଶୁଣିଛି। କହିବା ଲୋକ କେମିତି ଜାଣିବ ଏତେ କଥା ଶୁଣିବି କେବଳ ସେ ସମ୍ପର୍କ ଟିକକ ବଞ୍ଚେଇବା ପାଇଁ ଛାତିକୁ ପଥର କରିଦେଇଛି। ଏସବୁ କଥାକୁ ଆମକୁ ହିଁ ସଜାଡ଼ିବାକୁ ପଡ଼ିବ। ଆମେ ନିଜକୁ ନିଜେ ତର୍ଜମା କରିବାକୁ ପଡ଼ିବ। ଆମ କଥା ଆଉ କାହାକୁ କେତେ ଆଘାତ ଦଉଛି। ଏଇ ତ ଜୀବନର କଥା।